ସ୍ୱାଧୀନ ହେବାର 76 ବର୍ଷ ପରେ ବି ଜୁଟେଇ ପାରିଲାନି ଏଇ ଲଙ୍ଗଳା ଦେହକୁ ଖଣ୍ଡିଏ କୋନା ଆଉ ଭୋକିଲା ପେଟକୁ ମୁଠିଏ ଦାନା। ତଥାପି ଏ ଦେଶ ଭାରତ ମାତାର ତ୍ରିରଙ୍ଗା ଝଣ୍ଡା ଉଡ଼ାଇ କହି ଚାଲିଛି ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏ ସବୁ ଜୟ ମୂଳରେ କୁଠାରଘାତ କରି ଏ ସମାଜର ଜହ୍ଲାଦ ଗଣ ପିଇ ଚାଲିଛନ୍ତି ପୋଷା ରକ୍ତ। ପିଇ ଚାଲିଛନ୍ତି ପୋଷା ତାଜା ରକ୍ତ। ଗଣତନ୍ତ୍ର ଶାସନ ହେଉଛି ଗଣତନ୍ତ୍ର ଶାସନକୁ ପ୍ରତ୍ୟେକ ମୁହୂର୍ତ୍ତରେ ତଣ୍ଟି ଚିପି ହତ୍ୟା କରାଯାଉଛି, ତାର ଶ୍ୱାସ ରୁଦ୍ଧ କରାଯାଉଛି। ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ, କିନ୍ତୁ ଏଠି ସବୁ ତାର ବିପରୀତ। ସମସ୍ତେ ତାକୁ ବିପରୀତ ଦିଗରେ ପରିଚାଳିତ କରୁଛନ୍ତି। ସେଥିପାଇଁ ଏ ଦେଶର ସାଧାରଣ ନାଗରିକ ଆଜି ବିପଦର ଦ୍ୱାର ଦେଶରେ। ଯାହା ପାଇଁ ହେଉଛେ କେବଳ ଆମେ ମାନେ ଦାୟୀ। କେବଳ এই ଶିକ୍ଷିତ ଭୋଟର ମାନେ ଆଉ এই ଶିକ୍ଷିତ ନାଗରିକ ମାନେ ଆମେ ଦାୟୀ ରହୁଛେ। ନିଜର ଅମୂଲ୍ୟ ମତାମତକୁ କ୍ଷଣିକ ଲୋଭର ବଶବର୍ତ୍ତୀ ନ ହୋଇ ନିଜର ମତାମତକୁ ବିକ୍ରୟ ନ କରି ସୁସ୍ଥ ମସ୍ତିଷ୍କରେ ନିଜର ମତାମତକୁ ପ୍ରକାଶ କରନ୍ତୁ। ଦେଖିବ ଏ ଭାରତ ବର୍ଷ ଉଠିବ ଆଉ ଏ ଭାରତ ବର୍ଷ ବିକଶିତର ଶୀର୍ଷ ବିନ୍ଦୁ ଛୁଇଁ ପାରିବ। ତେଣୁ ଆଜି ଅଖାବାଇଆ ଅଳି କରୁଛି ହେ ଶିକ୍ଷିତ ନାଗରିକ ମାନେ, ଆସନ୍ତୁ ସମସ୍ତେ ଆମେ ମିଶି ନିଜର ଅମୂଲ୍ୟ ମତାମତକୁ କ୍ଷଣିକ ଲୋଭର ବଶବର୍ତ୍ତୀ ହୋଇ ବିକ୍ରି ନ କରି ସୁସ୍ଥ ମସ୍ତିଷ୍କରେ ନିଜର ପ୍ରାର୍ଥୀ ଚୟନ କରିବା, ଯାହା ଫଳରେ ଆମ ଭାରତ ବର୍ଷରେ ଗୋଟାଏ ସୁସ୍ଥ ଗଣତନ୍ତ୍ରର ପ୍ରତିଷ୍ଠା ହେଇପାରିବ। ଆମ ଭାରତ ବର୍ଷ ହସି ଉଠିବ। ତାପରେ ଆମେ ସମସ୍ତେ ମିଶି କହିବା ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।